ସହକାରୀ ଜିଲ୍ଲାପାଳଙ୍କୁ ଆକ୍ରମଣ ପଛରେ କିଏ? କାହା ବଳରେ ବାଲି ମାଫିଆ ଘଟାଇଲେ ଏଭଳି କାଣ୍ଡ? ଶାସକ ଦଳର ନେତାଙ୍କ ବଳରେ ବଳିଆନ କି? ବିଜେଡି କବ୍ଜାରେ ରାଜ୍ୟର ବାଲିଘାଟ। ନିର୍ବାଚନ ଖର୍ଚ୍ଚ ପାଇଁ ଶାସକ ଦଳ ପାଇଁ ବାଲିଘାଟ ବଡ଼ ଉତ୍ସ। ଜାଣିଶୁଣି ସରକାର କରୁନାହାନ୍ତି ସ୍ୱତନ୍ତ୍ର କୋର୍ଟ। କାମାକ୍ଷାନଗର ସହକାରୀ ଜିଲ୍ଲାପାଳ ମଦନ ମୋହନ ଜେନାଙ୍କ ଉପରେ ଇଏ ଆକ୍ରମଣର ପରିଣତି। ଲହୁଲୁହାଣ କରିଛନ୍ତି ବାଲି ମାଫିଆ। ବାଲି ଚୋରା ଚାଲାଣ କରୁଥିବା ବେଳେ ଅଟକାଇଥିଲେ ସହକାରୀ ଜିଲ୍ଲାପାଳ ଓ ତାଙ୍କ ଟିମ୍। ଏଥିରେ ଉତ୍ତେଜିତ ହୋଇ ବାଲି ମାଫିଆ ଆକ୍ରମଣ କରିବା ସହ ମୋବାଇଲ ଛଡ଼ାଇ ଫେରାର ହୋଇଗଲେ। ଏବେ ବଡ଼ ପ୍ରଶ୍ନ, ସହକାରୀ ଜିଲ୍ଲାପାଳଙ୍କ ଉପରେ ଆକ୍ରମଣ ପରେ ବି କାହିଁକି ଚୁପ୍ ପୋଲିସ? କୁଆଡ଼େ ଗଲେ ବାଲି ମାଫିଆ? କୁଆଡ଼େ ଗଲା ମୋବାଇଲ ଭିଡ଼ିଓ? ପୋଲିସ ନିରପେକ୍ଷ ତଦନ୍ତ କରିବ ନା ଚାପରେ ଚାପି ହୋଇଯିବ? ଦେଖିଲି ଦୁଇଟି ଟ୍ରାକ୍ଟରରେ ବାଲି ଲୋଡ୍ ହେଇକି ଅଛି, ଆଉ ସେଠି ଲୋକ କେହି ନଥିଲେ। ତେଣୁ ସେହି ସମୟରେ ମୁଁ ସ୍ଥାନୀୟ ଆମର ମହୁଲପାଳ ଆରେଙ୍କି ମୁଁ ଇନଫର୍ମ କଲି। ସେ ଆସିବାଟା ଡେରି ହେବା ସମୟ ଦେଖିକି ସେ ଗାଡ଼ିର ମାଲିକ ସେମାନେ ଆସି ଗାଡ଼ି ଅନଲୋଡ୍ ବାଲି ତଳକୁ ଖସେଇ ଦେଲେ। ସେହି ସମୟରେ ସେ ଆମର ସହଯୋଗୀ ଯିଏ ସୁବ୍ରତ ବେହେରା, ସିଏ ତାକୁ ଭିଡ଼ିଓ କ୍ଲିପିଂ କରୁଥିଲେ। ସେଇଥିପାଇଁ ସେମାନେ ଆଗ୍ରେସିଭ ହେଇଗଲେ, ଆଗ୍ରେସିଭ ହେଇକିରି ତାର ମୋବାଇଲ ଛଡ଼େଇ ନେଲେ। ବିଗତରେ ଯେଉଁ ସବୁ ଆମର ଖଣି ଚୋରି ହେଉଛି ବା ଢେଙ୍କାନାଳ ସବୁ ଚାଲିଛି, ଏସବୁ ଆମେ ନିଶ୍ଚିତ କହିବୁ ସରକାରଙ୍କ ଅଧିକାରୀ ହୁଅନ୍ତୁ ବା ତାଙ୍କ ନେତା ହୁଅନ୍ତୁ, ତାଙ୍କ ପ୍ରରୋଚନା ଚାଲିଛି, ତାଙ୍କ ଚାପରେ ଚାଲିଛି। ମାଫିଆମାନେ, ବାଲି ମାଫିଆମାନେ ତାଙ୍କ ମୋବାଇଲ ଚୋରି କରି ନେଇଗଲେ, ସେ ନିହାତି ଭାବେ ତାଙ୍କର କିଛି ନା କିଛି ତାଙ୍କର ଛତ୍ରଛାୟାରେ ରହିଛନ୍ତି। ଦୁର୍ବୃତ୍ତମାନଙ୍କର ମୋବାଇଲ ଜବତ ହେଲା, କିନ୍ତୁ ଦୁର୍ବୃତ୍ତମାନଙ୍କୁ ପୋଲିସ ପ୍ରଶାସନ ଆରେଷ୍ଟ କରିପାରିନାହାନ୍ତି। ଏହା ହିଁ ଓଡ଼ିଶା ସରକାରଙ୍କ ପାଇଁ ଶୁଭଙ୍କର ନୁହେଁ କି ନିରୀହ ଜନତାମାନେ ଯେଉଁ ଅଭିଯୋଗ କରୁଛନ୍ତି ସେମାନଙ୍କ ଉପରେ ବି ଆକ୍ରମଣ ହେଉଛି। ବାରମ୍ବାର ଏଠି ବାଲି ମାଫିଆମାନେ ଏହି ରାଜ୍ୟରେ ବେଶୀ ଆକ୍ରମଣ କରୁଛନ୍ତି। ବାଲି ମାଫିଆଙ୍କ ଗୁଣ୍ଡାଗର୍ଦ୍ଦିର ଇଏ ପ୍ରଥମ ଘଟଣା ନୁହେଁ। ବାଲେଶ୍ୱର ନୀଳଗିରିରେ ତହସିଲଦାରଙ୍କ ଉପରେ ଆକ୍ରମଣ କରି ତାଙ୍କ ବାଇକ୍ ଛଡ଼ାଇ ନେଇଥିଲେ ମାଫିଆ। ସେହିଭଳି କିଛିଦିନ ତଳେ ବଲାଙ୍ଗୀର ଆଡିସନାଲ ତହସିଲଦାରଙ୍କ ଉପରେ ଆକ୍ରମଣ କରିଥିଲେ ବାଲି ମାଫିଆ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସାରା ରାଜ୍ୟରେ ବାଲି ମାଫିଆଙ୍କ ରାଜ। ଶାସକ ଦଳର ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ଛତ୍ରଛାୟାରେ ଧଳାହୀରା କାରବାରର ଡନ୍। ବ୍ୟାନ୍ ଚାଲାଣ ଏବେ ପାର୍ଟିର ବଡ଼ ଫଣ୍ଡର ବଡ଼ ମାଧ୍ୟମ। ଆଳିରେ ମେସିନ ଲଗାଇ ଖରସ୍ରୋତା ବାଲି ଶୋଷି ନେଉଛନ୍ତି ଶିଳ୍ପ ଓ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ। କୋଟି କୋଟି ଟଙ୍କାର ବାଲି ଚୋରି କରି ବନାଉଛନ୍ତି ଆଲିସାନ ବଙ୍ଗଳା। ଯାଜପୁରର ବାଲି ଖାଦାନ ବି ମାଫିଆଙ୍କ କବ୍ଜାରେ। ବୈତରଣୀ, ଖରସ୍ରୋତା ଆଉ ବୁଢ଼ା ନଦୀରୁ ହଜାର ହଜାର ଟ୍ରିପ୍ ବାଲି ଡ୍ରେଜିଂ ମେସିନ ସାହାଯ୍ୟରେ ଉତ୍ତୋଳନ କରାଯାଇ ଚୋରା ଚାଲାଣ କରାଯାଉଛି। ବାଦଘେରରେ ପାୱାରପୁଲ ବିଧାୟକ ପ୍ରଣବ ବଳବନ୍ତ ରାୟ, ବାଲି ଚୋରା ଚାଲାଣକୁ ନେଇ ମୁଣ୍ଡ ବି ଗଡ଼ୁଛି। ସେପଟେ ଏମଣ୍ଡିଆରେ ଆକଟରେ ମାମଲାର ତ୍ୱରିତ ଶୁଣାଣି ପାଇଁ ସ୍ୱତନ୍ତ୍ର କୋର୍ଟ ଗଠନ କରିବାକୁ ମାର୍ଚ୍ଚ ମାସରେ ଆଡଭୋକେଟ୍ ଜେନେରାଲ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ। ଆଠ ମାସ ପରେ ହେଲାନି କୋର୍ଟ। ଜାଣିଶୁଣି ସ୍ୱତନ୍ତ୍ର କୋର୍ଟ କଲେ ନାହିଁ ସରକାର। ଯେ ଦେଖନ୍ତୁ ବିଭିନ୍ନ ଜିଲ୍ଲାରେ ପଡ଼ି ରହିଥିବା ମାମଲା। ନଦୀଗର୍ଭରୁ ବେଆଇନ ଭାବେ ଲୁଟ୍ ହେଉଛି ଧଳାହୀରା। ବଡ଼ ପ୍ରଶ୍ନ, କାହିଁକି ଚୁପ୍ ବସିଛି ପ୍ରଶାସନ? କାହିଁକି ଚୁପ୍ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ? କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ସୋନପୁର ସହ କାମାକ୍ଷାନଗରରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।